ମାସ୍କର ମିଳିବ ମୁକ୍ତି ଲମ୍ବା ଲଢ଼େଇ ପରେ ଉଠିଲା କଟକଣା ମହାମାରୀ କରୋନା ସହ ସାରା ବିଶ୍ୱ ଲଢ଼ୁଥିବା ବେଳେ କେତେକ ଦେଶରୁ କରୋନାକୁ ନେଇ ଆସିଛି ଭଲ ଖବର ଭାରତରେ ମଧ୍ୟ ଉଭୟ ସଂକ୍ରମଣ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଛି କିନ୍ତୁ ଏବେ ବି କରୋନା ସହ ଲଢ଼ୁଛନ୍ତି ବିଶ୍ୱର ଅନେକ ଦେଶ ଆଉ ଏହାରି ଭିତରେ ବିଶ୍ୱର ଅନେକ ଦେଶରୁ ଆସିଛି ଆଶ୍ୱସ୍ତିକର ଖବର କରୋନା ବିରୋଧୀ ଯୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଛି ମାସ୍କ ମାସ୍କ ପିନ୍ଧିବାକୁ ସବୁ ଦେଶ ବାଧ୍ୟତାମୂଳକ କରିଥିବା ବେଳେ କିଛି ଦେଶରୁ ଏହି କଟକଣାକୁ କୋହଳ କରାଯାଇଛି ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦେଶରେ ଏଣିକି ମାସ୍କ ପିନ୍ଧିବା ଜରୁରୀ ନୁହେଁ ପ୍ରଥମେ ରହିଛି ଆମେରିକା ଆମେରିକାରେ ମାସ୍କ ପିନ୍ଧିବା କଟକଣାକୁ ହଟାଇ ଦିଆଯାଇଛି ମାସ୍କ ପିନ୍ଧିବା ଆଉ ଜରୁରୀ ନୁହେଁ ବୋଲି ଗତ ମେ ମାସରେ ଘୋଷଣା କରିଥିଲା ଆମେରିକା ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ୍ ଆଣ୍ଡ ପ୍ରିଭେନ୍ସନ୍ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ଲୋକମାନେ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇସାରିଛନ୍ତି ସେମାନେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେପରିକି ବସ୍ ଟ୍ରେନ୍ ବିମାନରେ ଯାତାୟତ କରୁଥିଲେ କିମ୍ବା କ୍ରୀଡ଼ା ଇଭେଣ୍ଟ ପରି ଜନଗହଳିପୂର୍ଣ୍ଣ ସମାବେଶରେ ମାସ୍କ ପିନ୍ଧିବା ଜରୁରୀ ଦ୍ୱିତୀୟରେ ରହିଛି ଚୀନ୍ କରୋନାର ଜନ୍ମସ୍ଥାନ ଅର୍ଥାତ୍ ଚୀନରେ ସଂକ୍ରମଣର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଚୀନ୍ ଏବେ କରୋନାକୁ ପରାସ୍ତ କରି ଲୋକଙ୍କୁ ମାସ୍କ ପିନ୍ଧିବା କଟକଣାରୁ ମୁକ୍ତ କରିଛି ଚୀନ୍ ସଂକ୍ରମଣ ଅତ୍ୟନ୍ତ ତଳକୁ ଖସି ଆସିଥିବା ବେଳେ କେବଳ ହସ୍ପିଟାଲ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାତାୟତ କରୁଥିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ପ୍ରାରମ୍ଭରେ କରୋନା ଭାଇରସ୍ ସହିତ ଚୀନ୍ର ବିଶ୍ୱ ଅଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଥିମ୍ ପାର୍କ ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକ ବର୍ତ୍ତମାନ ଚାଇନାରେ ସମ୍ପୂର୍ଣ୍ଣ ଖୋଲା ଅଛି ତୃତୀୟରେ ନ୍ୟୁଜିଲାଣ୍ଡ ଗତ ଏକ ବର୍ଷ ଧରି ମହାମାରୀ ବିରୋଧରେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଯେଉଁଥିପାଇଁ ସାରା ବିଶ୍ୱରେ ଏବଂ ନ୍ୟୁଜିଲାଣ୍ଡର ପ୍ରଶଂସା କରାଯାଉଛି ଏପରିକି ଏଠାରେ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଭଳି କଟକଣାରୁ ମୁକ୍ତ କରାଯାଇଛି ଅର୍ଥାତ୍ ନ୍ୟୁଜିଲାଣ୍ଡରେ ସଂକ୍ରମଣ ସଂଖ୍ୟା ବହୁ ତଳକୁ ଖସି ଆସିଛି ନ୍ୟୁଜିଲାଣ୍ଡରେ ଏକ କନସର୍ଟ ଆୟୋଜନ କରାଯାଇଥିଲା ଯେଉଁଥିରେ ସାମାଜିକ ଦୂରତା ଏବଂ ବିନା ମାସ୍କରେ 50,000 ଲୋକ ଯୋଗ ଦେଇଥିଲେ ଚତୁର୍ଥରେ ଇସ୍ରାଏଲ ଚଳିତ ବର୍ଷ ଏପ୍ରିଲ ମାସରୁ ହିଁ ଏହି ଦେଶକୁ କରୋନା ଫ୍ରି ଘୋଷିତ କରାଯାଇଛି ଏପର୍ଯ୍ୟନ୍ତ ପ୍ରାୟ 70% ଲୋକଙ୍କୁ ଏଠାରେ ଟିକାକରଣ କରାଯାଇସାରିଲାଣି ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନଥିବା ବେଳେ ଏପ୍ରିଲ 24 ପରଠାରୁ ଏଠାରେ ଜଣେ ହେଲେ ବି କରୋନାରେ ସଂକ୍ରମିତ ହୋଇନାହାନ୍ତି ସେଠାରେ ଥିବା ଜନସଂଖ୍ୟାର ପ୍ରାୟ 70% ଟିକାକରଣ ଏବଂ ମାସ୍କ ମୁକ୍ତ ଇସ୍ରାଏଲ ସମୁଦାୟ 8,39,000 କୋଭିଡ୍ ସଂକ୍ରମିତ ମାମଲା ଆସିଥିବା ବେଳେ 6,392 ଜଣ ମୃତ ପଞ୍ଜୀକୃତ କରିଥିଲା ପଞ୍ଚମରେ ଭୁଟାନ ଭୁଟାନର ସୀମା ଭାରତ ଓ ଚୀନ ସହ ସଂଯୁକ୍ତ ଅଛି କିନ୍ତୁ ଏଠାରେ ଲକଡାଉନ ଭଳି କୌଣସି କଟକଣା ନାହିଁ ଏଠାରେ କରୋନାରେ ମାତ୍ର 1,309 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ ମାତ୍ର ଜଣଙ୍କର ମୃତ୍ୟୁ ହୋଇଛି ଭୁଟାନରେ ପାଖାପାଖି 90% ଲୋକଙ୍କର ଟିକାକରଣ କରାଯାଇ ସାରିଲାଣି ଷଷ୍ଠରେ ରହିଲା ହୱାଇ ଏଠାରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ଏଠାରେ ସର୍ବସାଧାରଣଙ୍କ ପାଇଁ ଖେଳ ପଡ଼ିଆ ମଧ୍ୟ ଖୋଲି ଦିଆଯାଇଥିବା ବେଳେ ସମସ୍ତ କଟକଣାକୁ ମଧ୍ୟ କୋହଳ କରି ଦିଆଯାଇଛି କିନ୍ତୁ ଭାରତକୁ କରୋନା ସହ ଆହୁରି ଲମ୍ବା ଲଢ଼େଇ ଲଢ଼ିବାର ଅଛି ଦୂରଦୂର ସମୟ ପର୍ଯ୍ୟନ୍ତ ଭାଇରସ୍ରୁ ମୁକ୍ତି ମିଳିବା ନେଇ କୌଣସି ସଙ୍କେତ ମିଳିନାହିଁ ଏବେ ବି ଅନେକ ଲୋକ ଟିକା ନେଇନଥିବା ବେଳେ କରୋନାର ତୃତୀୟ ଲହରକୁ ନେଇ ବଢ଼ିଲାଣି ଚିନ୍ତା ଏପରି ସ୍ଥଳେ ସମସ୍ତଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ତେବେ ଏହିସବୁ ଦେଶରେ ମାସ୍କ ମୁକ୍ତ ଦେଶ ଭାବରେ ବିବେଚିତ କରାଯାଇଛି ଏହି ମହାମାରୀ କରୋନା ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିଛି ଦେଖାଯାଉ କେବେ ଏହି କରୋନା କବଳରୁ ଆମେ କେବେ ମୁକ୍ତ ହେଉଛେ ଆଉ ପୂର୍ବଭଳି ଅବସ୍ଥା କେବେ ଫେରିବ ବର୍ତ୍ତମାନ ସମୟ ହୋଇଛି ପୁଣି ଆସିବା ଆଉ କିଛି ନୂଆ ଖବର ସହ ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକା ନ୍ୟୁଜ୍